ଘଟିଛି। ଆଜି ହେଉଛି ପବିତ୍ର ରାମଉସର ଆଇନ ଅଯୋଧ୍ୟାରେ ଏବଂ ଭୂମି ପୂଜନ ହେଉଛି। ଏନେଇ ଏହି ଉତ୍ସବକୁ ସାରା ଦେଶବାସୀ କହିଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପବିତ୍ର ଅବସରରେ ଦେଶର କୋଣ ଅନୁକୋଣରୁ ନେଇକି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିରହିଛି। ତ ଏହି ପରିପ୍ରେକ୍ଷୀ ଆମେ ଆସି ଆଜି ପହଞ୍ଚିଛୁ ରାଉରକେଲାର ମୁଖ୍ୟ ମାର୍କେଟରେ ଅଛି। ନିହାତି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ତ ଆମେ ସେ ପ୍ରତିକ୍ରିୟା ନେବା କ'ଣ କେମିତି ଦେଖୁଛନ୍ତି ସହରବାସୀ କ୍ୟା ବୋଲେଙ୍ଗେ ଭାଇ ଆଜ ପବିତ୍ର ଅବସର ଏକ ଐତିହାସିକ ଦିବସ ଏଇ ଅବସର ମେ କେସ ଦେଖ ରେ ଆଜ ରାମ ମନ୍ଦିର ମେ ଭୂମି ପୂଜନ ହେବା ରାମ ମନ୍ଦିରର ଭୂମି ପୂଜନ କେବଳ ରାମ ମନ୍ଦିର ନିର୍ମାଣ ପାଇଁ ନୁହେଁ ଆମର ଯେଉଁ ଏତେ ବର୍ଷ ବର୍ଷରୁ ଯେଉଁ ସଂୟୋଜନା ମାନେ ଯେଉଁ କଳ୍ପନା ଅଛି ରାମ ରାଜ୍ୟର ଯେଉଁଥିରେ କି କେହି ଶୋଷିତ ବଞ୍ଚିତ ରହିବେ ନାହିଁ ସମସ୍ତଙ୍କୁ ନ୍ୟାୟ ସୁରକ୍ଷା ମିଳିବ ଭ୍ରଷ୍ଟାଚାର ମୁକ୍ତ ଗୋଟେ ଶାସନ ବ୍ୟବସ୍ଥା ହେବ ସେ ରାମ ରାଜ୍ୟର କଳ୍ପନାକୁ ସାକାର କରିବା ପାଇଁ ଆଜିଠୁ ହେଉଛି ପ୍ରାରମ୍ଭ ରାମ ମନ୍ଦିରର ସ୍ଥାପନା ତା'ର ପ୍ରାରମ୍ଭ ମାତ୍ର ହେଉଛି। ଏତିକି ଜାଣିକରି ଆମେ ସମସ୍ତେ ବଡ଼ ଖୁସି ଆଗାମୀ ବର୍ଷ 1947ରେ ଯେଉଁ ଆଜାଦି ମିଳିଥିଲା ତାର ଶାସନ ବ୍ୟବସ୍ଥାର ପରିକଳ୍ପନା ଏବେଠୁ ସାକାର ହେବା ଆରମ୍ଭ ହେବ। ଜୟ ଶ୍ରୀରାମକୁ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛି। ଆମ ସହିତ ଅଛନ୍ତି ବିଜେପିର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରି ଦେଖନ୍ତୁ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ଆପଣ କିଭଳି ପାଞ୍ଚଶହ ବର୍ଷର ଯେଉଁ ଭାରତବାସୀଙ୍କର ଇଚ୍ଛା ଥିଲା ଆଜି ତାହା ସାକାର ହୋଇଛି ଏବଂ ଏଠି ରାମ ରାଜ୍ୟର ଆଧାର ଆଜି ପଡ଼ିବ। ଆଜିଠାରୁ ଏ ଦେଶରେ ରାମ ରାଜ୍ୟ ଚାଲିବ ଏବଂ ରାମ ମନ୍ଦିର ଏଇ ସାରା ଦେଶର ସେ ଧର୍କନ ଥିଲା ଏବଂ ସେଇଟା ଆଜି ହେବାକୁ ଯାଉଛି। ତେଣୁ ଆଜି ଆମେ ସମସ୍ତେ ଖୁସି। ଆମର ଆଜି ସହରକୁ ଆଜି ପୁରା ଦୀପାବଳି ଉତ୍ସବ ଭଳିଆ ପାଳନ କରାଯିବ। ସବୁ ଛକରେ ଲାଇଟ୍ ଲାଗିବ, ସବୁ ଏରିଆରେ ଆମର ଦୀପ ଜଳିବ, ମନ୍ଦିରରେ ସବୁ ଛକ ଗୁଡ଼ାକରେ ମିଠା ମୁଠା ବଣ୍ଟା ହେବ ଏବଂ ଏହିସବୁ କାର୍ଯ୍ୟକ୍ରମ ଆଜି ପାର୍ଟିଆର ରଖାଯାଇଛି। ଦଳର କର୍ମକର୍ତ୍ତା ଜନସାଧାରଣ ଆଜି ବହୁତ ବହୁତ ଖୁସି, ସେମାନେ ଏହାକୁ ବହୁତ ଭଲ ଭାବରେ ପାଳନ କରିବା ପାଇଁ ଯାଉଛନ୍ତି। ଏହା ଦେଖିପାରୁଥିଲେ କି ଏହାକୁ ମନରେ ଉତ୍କଣ୍ଠା ଏବଂ ଉତ୍ସାହିତ ଭରି ରହୁଛି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ କ'ଣ କହିବେ ଆଜ୍ଞା। ଦେଖନ୍ତୁ ସହରରେ ଯେଉଁଭଳି ଭାବରେ କହିବାକୁ ଆଜି ଏକ ଆନନ୍ଦର ଉତ୍ସବ ଖେଳି ଯାଇଛି, କେମିତି ଦେଖୁଛନ୍ତି ଏହାକୁ? ଏଇଟା କେବଳ ରାଉରକେଲା ସହର ନୁହେଁ, ଭାରତବର୍ଷର ପ୍ରତ୍ୟେକ ସହରରେ ଗାଁ ଗଳିଠୁ ଗଣ୍ଡାଠୁ ଆରମ୍ଭ କରି ପ୍ରତ୍ୟେକ ସହରରେ ଏହା ଚାଲୁଛି। ରାମ ହେଉଛନ୍ତି ଆମର ମନୁଷ୍ୟ, ଦୀର୍ଘ 500 ବର୍ଷ ଭିତରେ ରାମ ମନ୍ଦିର କରିବା ପାଇଁ ଯେଉଁ ପରିକଳ୍ପନା ଥିଲା ତାହା ସାକାର ହୋଇଛି। ସେଥିପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଶିଳାନ୍ୟାସ ହେବ, ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆଗକୁ ରାମ ମନ୍ଦିର ତିଆରି ହେଲେ ତାର ଫାଇଦା ସାରା ଭାରତବାସୀ ପାଇବେ। ଏହାକୁ ଆଜି କେବଳ ଭାରତ ନୁହେଁ, ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶର ଲୋକ ଯେଉଁମାନେ ଭାରତୀୟ ଅଛନ୍ତି, ଖାଲି 130 କୋଟି ଭାରତୀୟ ନୁହେଁ, ଅନ୍ୟ ଭାରତୀୟ ମଧ୍ୟ ପାଳନ କରୁଛନ୍ତି। ଏହା ଏକ ଖୁସିର ବିଷୟ, ବହୁତ ଦିନ ଦ୍ୱନ୍ଦ୍ୱର ଆଜି ଅବସାନ ଘଟିଛି। ସେଥିପାଇଁ ଆମେ ସମସ୍ତେ ଖୁସିରେ ଆଜି ଲୋଡ଼ ବାଣ୍ଟୁଛୁ, ଦୀପ ଜାଳିବୁ ଏବଂ ସବୁ ଜିନିଷ କରିବୁ। ନିହାତି ଭାବେ ଦେଖିପାରୁଥିଲେ କି ବିଭିନ୍ନ ମହଲରୁ ଏବଂ ନିହାତି ଭାବରେ କହିବାକୁ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି, ଆଉ କିଛି ଆଲୋଚନା କରିବା କ'ଣ କହିବେ ଆଜ୍ଞା? ଦେଖନ୍ତୁ ଆଜି ଯେଉଁଭଳି ଭାବରେ ଏହା ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ଅଯୋଧ୍ୟାରେ ଭୂମି ପୂଜନ, ଏହା ଆସନ୍ତା 3 ଦିନ ଧରି ଚାଲି ରହିବ, କେମିତି ଦେଖୁଛନ୍ତି? ଏଇଟା ଦେଖନ୍ତୁ, ଏଇଟା ଗତ 500 ବର୍ଷର ଲଢ଼େଇ ଯେଉଁଟା ଆଜି ଆମର ସମ୍ପୂର୍ଣ୍ଣ ହେଉଛି, ଗୋଟେ ଆଜି ଭାରତବର୍ଷ ପାଇଁ ବା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଆଜି ରାମ ମନ୍ଦିରର ଶିଳାନ୍ୟାସ ହେଉଛି, ଯେଉଁଟା ମାନ୍ୟ ମୋଦିଜୀଙ୍କ ଦ୍ୱାରା ହେଉଛି। ଆମେ ନିଜକୁ ବହୁତ ଭାଗ୍ୟବାନ ମହସୁସ କରୁଛୁ କି ଆମେ ସେ ପିଢ଼ିରେ ଅଛୁ କି ଯିଏ ମାନେ ଯିଏକି ଆମେ ରାମ ମନ୍ଦିର ବନିଆ ଦେଖିବୁ। ମାନେ ଆମେ ନିଜକୁ ବହୁତ ଗର୍ବିତ ମହସୁସ କରୁଛୁ କି ଆଗାମୀ 2-3 ବର୍ଷ ଭିତରେ ଆମେ ଯାଇକି ରାମ ମନ୍ଦିରରେ ଦର୍ଶନ କରିପାରିବୁ, ରାମଲଲାକୁ ଦେଖିପାରିବୁ। ଆଉ ଆଜି ରାଉରକେଲାରେ ସବୁ ଜାଗାରେ ଲୋକମାନେ ବହୁତ ପ୍ରଫୁଲ୍ଲିତ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି କି ରାମ ମନ୍ଦିର ଆଜି ଶିଳାନ୍ୟାସ ହେବାକୁ ଯାଉଛି। ଆଉ ମୁଁ ପୁରା ଭାରତବର୍ଷର ଲୋକଙ୍କୁ ବହୁତ ଶୁଭେଚ୍ଛା ଦେଉଛି, ହିନ୍ଦୁ ଲୋକମାନଙ୍କୁ ଆଉ ଅନ୍ୟ ଜାତି ଲୋକମାନଙ୍କୁ ବି, କାହିଁକି ତାଙ୍କର ବହୁତ ଅବଦାନ ଅଛି। ଆଉ ଏଇଟା ଭାରତବର୍ଷ ଅଛି, ସବୁ ଜାତି ଧର୍ମ ବିଶେଷ ଲୋକ ଏକା ସାଙ୍ଗରେ ରହୁଛନ୍ତି, ଭାଇଚାରାର ଇଏ ଝଗା ଅଛି।
सीधा सड़क आज एक तो ऐतिहासिक दिन कहले अत्युक्ति हे ना यह नहीं आम देखुले कि जहाँ किसी लोक मैंने सामाजिक संगठन प्रतिक्रिया देते कि केवल सहरवासी नुह देशवासी स्वागत जो पदक्षेप आशा रखुच्च कि सहर जो भाव में संकटपूर्ण कोरोना महामारी विनाश हम कोरोना मुक्त हम सहर से नहीं भगवान निकट में प्रार्थना अर्चना करते राउटर सुमन प्रधान डॉट इन।